ଉପସ୍ଥିତି ନାବାଳିକା ଗଣଦୁଷ୍କର୍ମ ମାମଲା ଚାରି ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏଫ୍ଆଇଆର୍ରେ ନାଁ ଥିବା ଚାରି ଜଣଙ୍କୁ ଗତ ରାତିରେ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। ମାମଲାରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ସମ୍ପର୍କରେ 16 ତାରିଖ ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ବାଲେଶ୍ୱର ବାଲିଆପାଳ ଥାନା ସୁନ୍ଦରକୋଇଲି ଗାଁର 7 ବର୍ଷ ଶିଶୁକନ୍ୟା ନିଖୋଜ ଘଟଣା। ନିଖୋଜ ଶିଶୁର ମୃତଦେହ ଉଦ୍ଧାର, ସମ୍ପର୍କୀୟ ମାମୁ ତଣ୍ଟି କାଟି ହତ୍ୟା ପରେ ପୋତି ଦେଇଥିବା ଅଭିଯୋଗ, ପୋଲିସ ତଦନ୍ତ ଜାରି, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶକୁ ମିଳିପାରେ କ୍ୟାବିନେଟ୍ ମଞ୍ଜୁରୀ। ସ୍କୁଲ ବ୍ୟାଗ୍ ପାଇଁ ନୀତି ଜାରି କଲା କେନ୍ଦ୍ର, ପିଲାଙ୍କ ଓଜନର 10%ରୁ କମ୍ ରହିବ ସ୍କୁଲ ବ୍ୟାଗ୍ର ଓଜନ। ସ୍କୁଲର ସବୁ ଛାତ୍ରଛାତ୍ରୀଙ୍କ ବ୍ୟାଗ୍ କରାଯିବ ଯାଞ୍ଚ, କେଉଁ ଶ୍ରେଣୀର ପିଲା କେତେ ଓଜନର ବହି ଆଣିବେ ପ୍ରସ୍ତୁତ ହେବ ଟେବୁଲ। ଏଥର ମିଳିବ 24 ଘଣ୍ଟିଆ ଆର୍ଟିଜିଏସ୍ ସେବା, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସୂଚନା, ଆଜିଠାରୁ କାର୍ଯ୍ୟକାରୀ ହେବ ଆର୍ଟିଜିଏସ୍ ସେବା। ଡିସେମ୍ବର 4 ମୁଦ୍ରାନୀତି ବୈଠକରେ ହୋଇଥିଲା ନିଷ୍ପତ୍ତି।